नंबर वन केन्दुझर थरणीथर महाविद्यालय को मिलला विश्वविद्यालय मान्यता। केन्दुझर थरणीथर महाविद्यालय है विश्वविद्यालय। मुख्यमंत्री नवीन पटनायक एक भिडियो बार्ता जरिया एभली घोषणा करिछन्ते। एने उच्चशिक्षा विभाग पक्षर भी विज्ञप्ति जारी होइछे। उल्लेखजोग्य आज मुख्यमंत्री नवीन पटनायक केन्दुझर गस्त आसी केन्दुझरवासी को प्राय 4700 कोटी टंकार विभिन्न प्रकल्प भेटिदेबे। काली स्थानीय दरबार हल रे जिलापाल आशीष ठाकरे सूचना देइछन्ते जे मुख्यमंत्री नवीन पटनायक आज पूर्वाह्न 11:15 रे केन्दुझर रे पहुंचिबे। 11:20 रे से थरणीथर मेडिकल कॉलेज एवं हॉस्पिटल को उद्घाटन करिबे। सेठारे छात्र छात्रों सहित आलोचना करिबार कार्यक्रम रहिछे। मेडिकल कॉलेज को उद्घाटन करिबा परे साधारण सभा रे जोगदान करिबे। सेठारे विभिन्न प्रकल्प उद्घाटन एवं शिलान्यास करिबे बोली सूचना रहिछे। नंबर टू स्कूल रे मथना फचन चकाइबे संघ सहायक गोष्ठी मुक्त हेबे प्रधान शिक्षक। राज्यर समस्त सरकारी विद्यालय प्रधान शिक्षक प्रधान शिक्षयित्री स्वाधीन भाव दायित्व निर्वाह करिबे। कौनसी काम अनुमति नेपाकु हेबनी कि ब्लॉक शिक्षा अधिकारी और जिला शिक्षा अधिकारी कार्यालय को दौड़ीपाकु पड़बनी। स्वाधीन भाव दायित्व नहीं सेमाने विभिन्न कामर तदारख करिपारिबे। शिक्षादान छड़ा अन्य कौनसी कामर सेमाने नियोजित हेबे नाही। चापरु मुक्त हो पिलांक पाठपढ़ा पर ध्यान केन्द्रीभूत करिपारिबे। गुणात्मक शिक्षा को गुरुत्व दे स्कूल और गणशिक्षा विभाग किसी निष्पत्ति ग्रहण करिथिबा बेले शिक्षादान ढांचा को गुणात्मक व्यापक पदक्षेप ग्रहण करिपाकु जाउछे। एणिकी सबु सरकारी स्कूल रे परिष्कार परिच्छन्नता और पिलांक सुरक्षा को गुरुत्व दियाजिबो। आउटसोर्सिंग माध्यम रे पिलांक पई स्कूल रे चकवाळी रखिबे जो माने कि पिलांक सुरक्षा भार मोंटाइबे। शौचालय गुड़ी को सर्वदा सफा सुतरा रखा प्रस्ताव दिया जाइछे। ओडिया सा पिलांक दक्षता विकास और आत्मविश्वास बढ़ाइबे पई स्पोकन इंग्राजी शिक्षा पर मध्य विभाग गुरुत्व देउछे। नंबर 3 नवता सट्टा मामला ओडिशा आसला अभियुक्त गोपाल कृष्ण। गुजरात रु ओडिशा आसला नवकिशोर दास सत्या अभियुक्त गोपाल कृष्ण दास नार्को और पॉलीग्राफ टेस्ट पर गोपाल झारसुगुड़ा आसे। गत 8 अभियुक्त को नहीं गुजरात गांधीनगर जाता क्राइमब्रांच 8 जनिया टीम सेठार तार नार्को और पॉलीग्राफ टेस्ट कर नार्को टेस्ट अनेक कुमार खोले गोपाल कहीं नव को हत्या कर गोपाल हत्या पक्षर कारण कौन क्यों कारण नवं राग कौन व्यक्तिगत शत्रुता था कि नार्को परीक्षा बेले एसबू प्रश्नर उत्तर दे गोपाल। क्राइमब्रांच एटीसी अरुण पथरा नेतृत्व में 8 जनिया टीम गांधीनगर गोपाल को जेरा करपटे नार्को टेस्ट पर अचेत हो पड़ा गोपाल। परीक्षा समय निश्चेतक दि जाइपू गोपाल बेहोश था किसी घंटा तक अब्जरभेसन रखा पर तार चेता फेरी अभियुक्तर स्वास्थ्यावस्था पर स्वतंत्र डाक्तरी दल नजर रखिंट। नंबर 4 भुवनेश्वर में माला जाल नोट सावधान राजधानीवासी ओडिशा नकली नोट कारबार पढ़ी पारा लगी। बाहर देशर दलाल मैंने राजधानी भुवनेश्वर में एपे निजर आटा जमाई पशिले। गत वर्ष 47 लाख नकली नोट जबत होता बेले कारबार पछरे आतंकवादी और माओवादी संपृक्ति रही अनुमान एजेंट मान जरिया आतंकवादी संगठनगुड़िक खोला पचार को नकली नोट छाड़ा जमापड़े। सूचना मुताबक नेपाल बिहार झारखंड दी ओडिशा को प्रवेश करुच्छे जाल नोट सेपरी बांग्लादेश कोलकाता खड़गपुर दी ओडिशा रे नकली करेन्सी कारबार काया मेलाइपे लगी। राज्यर चलेश्वर जाजपुर कटक भुवनेश्वर पुरीर विभिन्न स्थान को यह सप्लाय कर अन्य राज्यर आसुवा नोट को ओडिशार एजेंट मैंने विभिन्न स्थान अति चतुरतार सह पहुंचाऊ। नकली नोट छापुवा दलाल मैंने 1 लाख टंका 20-25 हजार टंकर बिक्री कर नकली टंका साधारण जनता को असली नोट नहीं चाहते। तेब कारबारू अर्जित अर्थ में आतंकवादी संगठन मैंने अत्याधुनिक अस्त्रशस्त्र बंधुक विस्फोरक सामग्री किणुवा जमापड़े। नंबर 5 पुणी अशांत पाणीपिहार परिसर अतिथि अध्यापकों आक्रमण अभियोग। बाणीपिहार परिसर में पुणि थे अशांति परिस्थिति देखा जाए। उत्कल विश्वविद्यालय जवाहरलाल नेहरू विश्वविद्यालय अर्थात जेएनयू ताति देखा मिले। उत्कल विश्वविद्यालय पीजी काउनसिल हल रविवार एक आलोचना चक्र चलता बेले सेठे मुहांमु परिस्थिति देखा मिले। ये आलोचन अंशग्रहण कर जेएनयू प्रफेसर आक्रमण होता अभियोग। सूचनाजोग्य जेएनयू अर्थनीति विभाग प्रफेसर सुरजित मजुमदार पाणीपिहार परिसर स्थित पीजी काउनसिल हल अनुष्ठित सेमिनार जोगदेक आसते भारतीय संविधान पर सेमिनार आयोजित होता। यही समय एक निर्दिष्ट गोष्ठी छात्र मैंने सेठाक आसी सेमिनार बंद करने को कहवास जुक्ति तर्क कर मुहांमु परिस्थिति देखा मिलता। तेज किसी छात्र अतिथि को आक्रमण करहिदनगर पुलिस थाना दुईट भिन्न भिन्न एतला दिजाई। पुलिस मामला रुजुरी घटनार तदंत करपिहार परिसर में छात्र असंतोष परिस्थित देखा मिले। नंबर 6 जगरपाई सजी है श्री लोकनाथ पीठ
ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥଙ୍କ ଚାକର ଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ହୋଇଛେ। ଦିନରେ ଉପବାସ ରଖି ରାତିରେ ଅଖଣ୍ଡ ଦୀପ ଚାଳିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ଶ୍ରଦ୍ଧାଳୁଙ୍କ ସୁଗମ ଦର୍ଶନ ପାଇଁ ପଙ୍କଥର ଏକାଦଶୀଠାରୁ ନେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛେ। ଆସନ୍ତା 16 ତାରିଖ ଗୁରୁବାର ପଙ୍କଥର ଏକାଦଶୀରେ ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନର ସୁବିଧା ମିଳିବ। ବର୍ଷକରେ ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦର୍ଶନ ମିଳୁଥିବାରୁ ଏକାଦଶୀରେ ମଧ୍ୟ ଚାକର ପତା ଲୋକାରଣ୍ୟ ହେବ। ସେହିପରି ଆସନ୍ତା 18 ତାରିଖ ଶନିବାର ଚାକର ଦିନ ରାତି 12:30ରେ ଦ୍ୱାର ଖୋଲିବା ପରେ ଭୋର 4ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ରାତି 2:00-3:00 ବଡ଼ ସିଂହାର ବେଶ ସହ ମହାଦୀପ ଉଠିପାରି ନୀତି ନିର୍ଘଣ୍ଟ ହୋଇଛେ। ନମ୍ବର 7 ଆଜି କ୍ୟାବିନେଟ୍ 15 ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ମଧ୍ୟ ବସିବ ବୋଲି ଜଣାପଡ଼ିଛି। 21 ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ବଜେଟ୍ ସେଠା ପ୍ରସ୍ତାବକୁ ଅନୁମୋଦନ କରିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରାୟ 15 ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବାକୁ ଥିବା ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, କୃଷି, ପୂର୍ତ୍ତ ନଗର ଉନ୍ନୟନ ବିଭାଗ, ଜଳସମ୍ପଦ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରାୟ 15 ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ନମ୍ବର 9 ଗୋପରୁ ତୈଳ ଓ ପ୍ରାକୃତିକ ବାଷ୍ପ ସନ୍ଧାନ ଘଟଣା। 3 ସ୍ତରରେ ହେବ 2275 ମିଟର ବୋରିଂ। ଗୋପ ବ୍ଲକ କୁସୁପୁରଠାରେ ତୈଳ ସନ୍ଧାନ ମିଳିବା ପରେ ଖନନ ପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 15 3 ପର୍ଯ୍ୟାୟରେ 2275 ମିଟର ବୋରିଂ ହେବ। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ବରିଷ୍ଠ ଅଧିକାରୀମାନେ ଆଜି ସୂଚନା ଦେଇଛନ୍ତି। ଏନେଇ ଗୋପ ବ୍ଲକ କୁସୁପୁରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ରଖାଯାଇ କମ୍ପାନୀ ଭିଡ଼ିଓଗ୍ରାଫି ଜରିଆରେ ବିସ୍ତୃତ ସୂଚନା ଦେଇଛି। ବୋରିଂ ନିମନ୍ତେ ଏବେ ଅତ୍ୟାଧୁନିକ ରିଗିଂ ମେସିନ୍ ପହଞ୍ଚିଛି। ପ୍ରଥମ ସ୍ତରରେ 350 ମିଟର, ଦ୍ୱିତୀୟ ସ୍ତରରେ 1000 ମିଟର ଓ ତୃତୀୟ ତଥା ଶେଷ ସ୍ତରରେ ଅବଶିଷ୍ଟ 925 ମିଟର ବୋରିଂ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ସ୍ତର ବୋରିଂର କଲେଇ 17.5 ଇଞ୍ଚ କରାଯିବାକୁ ଥିବାବେଳେ ଏହି ବୋରିଂ ପରେ ଯେଉଁ ତୈଳକୂପ ହେବ ସେଥିରେ ମାଟି ନ ଧସିବା ପାଇଁ ସୁରକ୍ଷା ନିମନ୍ତେ ଲୁହାର ନନ୍ଦ ଦିଆଯିବ। ଲୁହା ନନ୍ଦର ଚାରିପଟେ 13.75 ଇଞ୍ଚର ସିମେଣ୍ଟ ଦିଆଯାଇ ଏହାକୁ ମଜବୁତ କରାଯିବ, ଯାହାକୁ କମ୍ପାନୀ ଭାଷାରେ କେସିଂ କୁହାଯାଉଛି। ସେପରି ଦ୍ୱିତୀୟ ସ୍ତରରେ 1000 ମିଟର ବୋରିଂ କରାଯିବାକୁ ଥିବାବେଳେ ବୋରିଂର କଲେଇ 5 ଇଞ୍ଚ କମାଇ 12.25 ଇଞ୍ଚ ରଖିବ। ଏହାର କେସିଂ 9.12 ଇଞ୍ଚ ରଖିବ। ତୃତୀୟ ସ୍ତରରେ ଅବଶିଷ୍ଟ 925 ମିଟର ବୋରିଂ ନିମନ୍ତେ ଏହାର କଲେଇ 8.5 ଇଞ୍ଚ ଓ କେସିଂ 5.5 ଇଞ୍ଚ ରହିବା ନେଇ ସୂଚନା ମିଳିଛି। ନମ୍ବର 10 ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10 ବିଜୟ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜନୀତି ସରଗରମ। ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। କହିଥିଲେ ଯେ ଗତ କିଛି ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଛି, ବିଧାୟକ ମନ୍ତ୍ରୀ ବି ଅସହାୟ, କେହି ତାଙ୍କୁ ଫେଟି ପାରୁନାହାନ୍ତି। କଂଗ୍ରେସରେ ଯୋଗ ଦେଉଥିବ ଶ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହ ବିଜେଡି ସରକାରରେ କିଛି ଠିକ୍ ଚାଲି ନଥିବା ନେଇ କହିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜୟଙ୍କ ଏହି ବୟାନକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ବିଜୟ ପଟ୍ଟନାୟକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତେ ଯାଇପାରୁଛନ୍ତି, କଂଗ୍ରେସରେ ଯୋଗଦେବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କଂଗ୍ରେସର ଭାରତ ଛାଡ଼ ଯାତ୍ରା ପରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଲୋକ ରାହୁଲ ଗାନ୍ଧୀଙ୍କୁ ଟ୍ରଲ୍ କରୁଥିଲେ, କିନ୍ତୁ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଆସିଲା, କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାରେ କିଛି ପରିବର୍ତ୍ତନ ହେବାର ନାହିଁ। ନମ୍ବର 11 ପୋଡ଼ା ବେଙ୍ଗ ଖାଇ ଜଣେ ମୃତ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା, ପୋଡ଼ା ବେଙ୍ଗ ଖାଇ ଜଣେ ବାଳିକାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ସୁମିତ୍ରା ମୁଣ୍ଡା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଯାଞ୍ଚ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ବାମେପାରୀ ଥାନା ଅନ୍ତର୍ଗତ ଗୁରୁଡ଼ା ଗ୍ରାମରେ ଗୁରୁପା ରାତିରେ ଏକ ବେଙ୍ଗ ମୁନା ମୁଣ୍ଡାଙ୍କ ଘର ଭିତରକୁ ପଶି ଆସିଥିଲା। ବେଙ୍ଗଟିକୁ ଧରି ମୁନା ମାରିଦେବା ସହ ଏହାକୁ ପୋଡ଼ି ଦୁଇ ଝିଅଙ୍କ ସହ ଖାଇଥିଲେ। ହେଲେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁଇ ଝିଅ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ପରଦିନ ସକାଳେ ଉଭୟଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗତ ରାତିରେ ସୁମିତ୍ରାଙ୍କ ମୃତ୍ୟୁ ଘଟିଥିଲା। ସୂଚନାଯୋଗ୍ୟ, ବେଙ୍ଗ ବିଷାକ୍ତ ହୋଇନଥିବା ବେଳେ ଏହାକୁ ବହୁ ସ୍ଥାନରେ ଲୋକେ ଖାଇଥାନ୍ତି ମଧ୍ୟ। ହେଲେ ଏଠାରେ ବେଙ୍ଗ ଖାଇବା ପରେ ବାଳିକାଟିର ମୃତ୍ୟୁ କାହିଁକି ଘଟିଲା ତା ଯାଞ୍ଚରୁ ଜଣାପଡ଼ିବ ବୋଲି ତଦନ୍ତ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 12
ଛତିଶଗଡ଼ର ନୂଆ ରାଜ୍ୟପାଳ ହେଲେ ବିଶ୍ୱଭୂଷଣ ହରିଚନ୍ତନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ତନ ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱଭୂଷଣ ହରିଚନ୍ତନଙ୍କୁ ଛତିଶଗଡ଼ର ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି। ଏଠାରେ ସୂଚନା ଥାଉ କି 2019 ଜୁଲାଇ 16 ତାରିଖରେ ବିଶ୍ୱଭୂଷଣ ହରିଚନ୍ତନଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଥିବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବେ ଶପଥ ନେଇଥିଲେ ଏବଂ ଦାୟିତ୍ୱ ନିର୍ବାହ କରୁଥିଲେ। ଓଡ଼ିଶା ରାଜନୈତିକ ପରିଚିତ ଚେହେରା ବିଶ୍ୱଭୂଷଣ ହରିଚନ୍ତନ 1971 ମସିହାରେ ସେ ଭାରତୀୟ ଜନସଂଘରେ ସାମିଲ ହୋଇଥିଲେ। 1977 ମସିହାରେ ସେ ଜନତା ପାର୍ଟି ଗଠନ ହେବା ପର୍ଯ୍ୟନ୍ତ ଜନସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ସମୟରେ ମିଶା ଆଇନରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରୁ 2 ଥର ଓ ଭୁବନେଶ୍ୱର ଆସନରୁ 3 ଥର ଏଭଳି 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଶ୍ରୀ ହରିଚନ୍ଦନ ବିଭିନ୍ନ ସରକାରରେ ବରିଷ୍ଠ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ପ୍ରଥମ ଥର ଗୃହକୁ ନିର୍ବାଚିତ ହେବା ପରେ 1977ରେ ସେ ଖାଦ୍ୟ ଯୋଗାଣ, ଆଇନ, ଶ୍ରମ ଓ ନିଯୁକ୍ତି, ସଂସ୍କୃତି, ବ୍ୟାପାର ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ। ନମ୍ବର 13, ମୌଲାନା ଅର୍ଶଦ ମତାନୀଙ୍କ ବିବାଦୀୟ ବନ୍ଦ। ରାଜଧାନୀ ଦିଲ୍ଲୀର ରାମଲୀଳା ମୈଦାନରେ ଜମିୟତ ଉଲେମା ଏ ହିନ୍ଦର ଅଧିବେଶନରେ ମୌଲାନା ଅର୍ଶଦ ମତାନୀଙ୍କ ଏକ ବୟାନ ପରେ ମଞ୍ଚରେ ଉତ୍ତେଜନା ଦେଖାଯାଇଛି। ଏଥର ସେ ମୋହନ ଭାଗବତକୁ ନେଇ ବିଷ ଓକାଳିଛନ୍ତି। ମୌଲାନା କହିଛନ୍ତି, ଆମ ଧର୍ମ ଉପରେ କାହିଁକି ହସ୍ତକ୍ଷେପ କରାଯାଉଛି? ଆମର ପ୍ରଥମ ଭବିଷ୍ୟତ ବକ୍ତା ହେଉଛନ୍ତି ମନୁ ଅର୍ଥାତ୍ ଆଦମ। ସେ କହିଛନ୍ତି, ତୁମର ପୂର୍ବପୁରୁଷ ହିନ୍ଦୁ ନୁହନ୍ତି, ତୁମର ପୂର୍ବପୁରୁଷ ମନୁ ଅର୍ଥାତ୍ ଆଦମ। ତାଙ୍କର ବୟାନ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜମିୟତ ଉଲେମା ଏହିନ୍ଦ୍ର 34ତମ ଅଧିବେଶନରେ ମହାନୀ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପାଇଁ ଆପତ୍ତିଜନକ ଶବ୍ଦର ବ୍ୟବହାର କରିଥିଲେ। ସେ କହିଥିଲେ, ଆଲ୍ଲା ପୃଥିବୀରେ ମନୁ ଅର୍ଥାତ୍ ଆଦମଙ୍କୁ ପଠାଇଥିଲେ, ଯାହାଙ୍କ ପତ୍ନୀ ହେଉଛନ୍ତି ବାୟୁ, ଯାହାଙ୍କୁ ତୁମେ ହେମପତି କହୁଛ। ଏ ହେଉଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ପୂର୍ବଜ। ମତାନୀଙ୍କ ବୟାନକୁ ନେଇ ଜୈନଗୁରୁ ଲୋକେଶ ମୁନି ଷ୍ଟେଜ୍ ଉପରେ ଠିଆ ହୋଇଯାଇଥିଲେ ଓ ଏହାର ବିରୋଧ କରିଥିଲେ। ଏହି ବୟାନକୁ ନେଇ ଅସନ୍ତୁଷ୍ଟ ହୋଇଥିବା ଅନେକ ଲୋକ ତୁରନ୍ତ ମଞ୍ଚ ଛାଡ଼ି ଦେଇଥିଲେ। ନମ୍ବର 14, ଭାରତୀୟ ସେନାର 60 ପାରାଫିଲ୍ଡ ହସ୍ପିଟାଲ ତୁର୍କୀ ପାଇଁ ପାଲଟିଛି ପରଦାନ। ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପ ବ୍ୟାପକ ବିନାଶ ରଚିଛି। ଏହି ଦୁଇ ଦେଶରେ ଲୋକଙ୍କ ମୃତ୍ୟୁ ସଂଖ୍ୟା 28,000 ପାର କରିଯାଇଛି। ଉଭୟ ଦେଶଙ୍କୁ ସହାୟତା କରିବାକୁ ବିଶ୍ୱର ବିଭିନ୍ନ ଦେଶ ଆଗେଇ ଆସିଛନ୍ତି। ଏଥିରେ ଭାରତ ମଧ୍ୟ ସାମିଲ ହୋଇଛି। ଭାରତ ପ୍ରତ୍ୟେକବାର ବିପଦରେ ପଡ଼ିଥିବା କୌଣସି ଦେଶକୁ ସଙ୍କଟରେ ଓ ଯୁଦ୍ଧରେ ପ୍ରଥମେ ସହାୟତା କରିଥାଏ। ଏହି କ୍ରମରେ ଭାରତ ଜରୁରୀ ସାମଗ୍ରୀ ସହିତ ଉଦ୍ଧାରକାରୀ ଦଳଙ୍କୁ ତୁର୍କୀ ଓ ସିରିଆ ପଠାଇଛି। ଏହି କ୍ରମରେ ଭାରତୀୟ ସେନାର 60 ପାରାଫିଲ୍ଡ ହସ୍ପିଟାଲ ୟୁନିଟ୍ ତୁର୍କୀ ଓ ସିରିଆରେ ଭୂମିକମ୍ପରୁ ବର୍ତ୍ତି ଯାଇଥିବା ଲୋକଙ୍କୁ ନିଃସ୍ୱାର୍ଥ ସେବା ଯୋଗାଇ ଦେଇ ଉଚ୍ଚ ପ୍ରଶଂସା ସାଉଁଟୁଛି। ଭାରତ ସେନାର ଏହି ମେଡିକାଲ ୟୁନିଟ୍ ନିରନ୍ତର ଉଭୟ ଦେଶର ଭୂମିକମ୍ପ ପ୍ରଭାବିତ ଲୋକଙ୍କୁ ଲଗାତାର ସହାୟତା କରୁଛି। ତେବେ ଭାରତୀୟ ସେନାର 60 ପାରାଫିଲ୍ଡ ହସ୍ପିଟାଲକୁ ନେଇ ପ୍ରଥମ ଥର ଚର୍ଚ୍ଚା ହେଉନାହିଁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଦେଶରେ ସଙ୍କଟ କାଳରେ ସେବା ଯୋଗାଇ ଆସିଛି। ମେଡିକାଲ ୟୁନିଟ୍ 1950-54 କୋରିଆ ଯୁଦ୍ଧକାଳରେ ଦେବଦୂତ ଭାବରେ ଉଭା ହୋଇଥିଲା। ମେଡିକାଲ ୟୁନିଟ୍ କୋରିଆ ଯୁଦ୍ଧକାଳରେ 2,00,000 ଲୋକଙ୍କୁ ନିଃସ୍ୱାର୍ଥପର ସେବା ଯୋଗାଇ ଦେଇଥିଲା। କୋରିଆ ଯୁଦ୍ଧକାଳରେ ଜାତିସଂଘ ସୁରକ୍ଷା ପରିଷଦଙ୍କ ପ୍ରସ୍ତାବକୁ ଭାରତ ସମର୍ଥନ କରିଥିଲା। ନମ୍ବର 15, ପାକିସ୍ତାନରେ ମହଙ୍ଗା ହେଲା ପାରାସେଟାମଲ ସମେତ 20 ଅତ୍ୟାବଶ୍ୟକ ଔଷଧ। ପାକିସ୍ତାନ କିଛିଦିନ ହେବ ଘୋର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ସ୍ଥିତି ଏପରି ହୋଇଛି ଯେ ଯଦି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା IMF ପକ୍ଷରୁ ପାକିସ୍ତାନକୁ ଋଣ ଦିଆନଯାଏ ତେବେ ପାକିସ୍ତାନ ଋଣ ଖିଲାପ କରିବ। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସହ ଖାଦ୍ୟ ସଙ୍କଟରେ ଏବେ ପାକିସ୍ତାନବାସୀ ଟହଳ ବିକଳ ହେଉଥିବା ବେଳେ ପାକିସ୍ତାନ ସରକାର ଏବେ ଏମିତି ଏକ ଘୋଷଣା କରିଛନ୍ତି ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଖାଦ୍ୟ, ପେଟ୍ରୋଲ ଭଳି ଜିନିଷ ପରେ ବର୍ତ୍ତମାନ ଔଷଧର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଅବସ୍ଥା ଏପରି ହୋଇଛି ଯେ ବର୍ତ୍ତମାନ ଭାଇରାଲ ଜ୍ୱରର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପାରାସେଟାମଲ ସମେତ 20 ଅତ୍ୟାବଶ୍ୟକ ଔଷଧ ମହଙ୍ଗା ହୋଇଛି। ପାକିସ୍ତାନର ସେହବାଜ ସରିଫ୍ଙ୍କ କ୍ୟାବିନେଟ୍ 20 ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଅନୁମୋଦନ ଦେଇଛି। ଜାତୀୟ ସ୍ୱାସ୍ଥ୍ୟସେବା ନିୟମାବଳୀ ଏବଂ ସମନ୍ୱୟ ମନ୍ତ୍ରଣାଳୟର ସୁପାରିଶ କ୍ରମେ ଡ୍ରଗ୍ ମୂଲ୍ୟ କମିଟି DPC ଦ୍ୱାରା ସୁପାରିଶ କରାଯାଇଥିବା 18 ନୂତନ ଔଷଧର ସର୍ବାଧିକ ଖୁଚୁରା ମୂଲ୍ୟ MRP ସ୍ଥିର କରିବାକୁ ଅନୁମତି ଦିଆଯାଇଛି। ନମ୍ବର 16, ସମରାଭ୍ୟାସ ପାଇଁ 110 ଦେଶକୁ ନିମନ୍ତ୍ରଣ କରିଥିଲା ପାକିସ୍ତାନ, ସାମିଲ ହେଲେ ମାତ୍ର 7। ଦେବାଳିଆ ହେବାକୁ ବସିଥିବା ପାକିସ୍ତାନ ଅନ୍ତର୍ଜାତୀୟ ସାମୁଦ୍ରିକ ଯୁଦ୍ଧାଭ୍ୟାସ ଆୟୋଜନ କରିଛି। କରାଚିସ୍ଥିତ ନୌସେନା ଡକ୍ୟାର୍ଡରେ ଶନିବାରଠାରୁ ଯୁଦ୍ଧାଭ୍ୟାସ ଅମନ 2023 ଆରମ୍ଭ ହୋଇଛି। ଏଥିପାଇଁ ପାକିସ୍ତାନ ନିଜର ସମ୍ମାନ ହରାଇଛି। ଅନ୍ତର୍ଜାତୀୟ ସ୍ତରରେ ଅପମାନିତ ହୋଇଛି ପାକିସ୍ତାନ। ଏହି ସମରାଭ୍ୟାସରେ କେବଳ 7 ଦେଶ ନିଜ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ସହ ସାମିଲ ହୋଇଛନ୍ତି। 43 ଦେଶ ନିଜ ପ୍ରତିନିଧିଙ୍କୁ ପଠାଇଛନ୍ତି। ତେବେ ଏଥିରେ ଯୋଗଦେବାକୁ ପାକିସ୍ତାନ 110 ଦେଶକୁ ନିମନ୍ତ୍ରଣ କରିଥିଲା। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ସ୍ଥିତି କେମିତି ରହିଛି ତାହା ଯୁଦ୍ଧାଭ୍ୟାସ ପ୍ରମାଣ କରିଦେଇଛି। ନୌସେନା ଅଭ୍ୟାସକୁ ଜାହାଜ ପଠାଇଥିବା ଦେଶ ମଧ୍ୟରେ ଆମେରିକା, ଚୀନ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ, ଇଟାଲୀ ଏବଂ ଜାପାନ ସାମିଲ ରହିଛି। କେବଳ ନାମ କରିବା ପାଇଁ ଆମେରିକା ନିଜ ମରିନ୍ ବ୍ରିଗେଡ୍ର ଏକ ଛୋଟ ଦଳକୁ ପଠାଇଛି। ଏହି ଦେଶ ଭାରତର ମାଲାବାର ଯୁଦ୍ଧାଭ୍ୟାସକୁ ପରମାଣୁ ଶକ୍ତିସମ୍ପନ୍ନ ଏୟାରକ୍ରାଫ୍ଟ କ୍ୟାରିୟର୍ର ସମ୍ପୂର୍ଣ୍ଣ ବ୍ୟାଲେଟ୍ ଫୋର୍ସ ପଠାଇଥିଲା।
एथरे विध्वंसक जहाज माइंड स्वीपर जहाज टैंकर और बुड़ा जहाज सामिल थाए। चीन सबुठ बड़तला एथरे सामिल होबोली आशा कराला, किंतु चीन नौसेनार क्यों युद्ध जहाज नौसेनार सामिल होता जमापड़ना। आज फेब्रुवारी मास 13 तारीख सोमवार एवं जाना 12 राशि संपूर्ण राशिफल। नंबर 1 मेष राशि, आज एकादश स्थान में रवि संक्रमण हेतु प्रत्येक काम जयजुक्त हे। स्वास्थ्य परिवार संतान वर्गों पर प्रत्येक दिग्वर शुभफल मिल। कर्म क्षेत्र में अतीत कथा स्मरण कर भाव प्रवण हे। अत्यधिक भ्रमण हेतु क्लांति और अवसाद अनुभव करते। नंबर 2 वृष राशि, कर्म क्षेत्र में शनि और शुक्र संयोग हेतु उत्साह और प्रेरणा पर दुसाध्य कार्य साधन करेंगे। ऑफिस रे आलोचना समय गुरुत्वपूर्ण निष्पत्ति नेपाकु पड़ी पारे। पाख पड़ोशी घर कलह को नहीं निज घरे अशांति लाग रही। कचेरी मामला निर्माण अर्थ संपर्क कथ नहीं टेनसन लग रही। नंबर 3 मिथुन राशि, अष्टमस्थ रवि और बुद्ध जो आर्थिक समस्या को सुधारा सकाशे विभिन्न योजना करते। बंधु सहायतार सभा समिति उत्साहित हे और सफलता हासिल करेंगे। कर्म क्षेत्र में प्रशासनिक स्तर में फाइल कम पढ़ी जापे। आज जत्रा वाणिज्य व्यवसाय बहुत भलि चल। नंबर 4 कर्कट राशि, आज शारीरिक स्वास्थ्य अपेक्षा मानसिक स्वास्थ्य विशेष प्रभावित हो पाए। विश्वस्त कर्मचारी अन्न द्वारा प्रभावित हो प्रतिश्रुति ओहरी जापे। एक साधारण घटना को केन्द्रक बंधु मान उच्चवाच खटिपे। साई पड़ोशी साहय बंधु मिलन उत्साहित हे। नंबर 5 सिंह राशि, बहु आशा करी बंधु निकट को जब मात्र शून्य हस्त फेर पड़ी पारे। कर्म क्षेत्र में एकाधिक काम हाथ को नहीं ब्रत हो पारे। व्यावसायिक क्षेत्र में उच्च वर्ग व्यक्ति सहयोग पाइबे। आज स्वगृह को मंगल देखु पारिवारिक समस्या सरल समाधान कर सफल हे। नंबर 6 कन्या राशि, द्वितीय केतुचुक्त चंद्र हेतु पाक असंचमता विभिन्न समस्या सृष्टि हो पारे। शिल्प वाणिज्य व्यवसाय क्षेत्र में अपूरणीय आशा मनरे दुख प्रदान कर। कर्म क्षेत्र में अस्थिरता सृष्टि होबार संभावना रही है, मात्र किसी असुविधा हेब ना। असुविधा बशत विलंबित समय लक्ष्यस्थल पहुँचे। नंबर 7 तुला राशि, मध्यम प्रकार ग्रह स्थिति कारण पूर्व निर्धारित काम ठीक समय कष्टकर हो पड़े। मानसिक अवसाद जो कौन काम उत्साहप्रद न हो पाए। माली मकदम आपस आलोचना द्वारा समस्या समाधान हो। आज कर्म क्षेत्र फेर समय मूल्यवान द्रव्य आनी पारती। नंबर 8 बिछा राशि, दैहिक सुस्थता थे विभिन्न विषय चिंता कर मानसिक स्वास्थ्य भल रही नपे। प्रशासनिक राजनैतिक सामाजिक अर्थनैतिक दिगटी मध्यम प्रकार रईर्षा मनोभाव नहीं खड़लोक अपप्रचार कले कि ना पड़ोशी स्वार्थ हासिल चेष्टा कर किसी पाइबे ना। नंबर 9 धनु राशि, आज मानसिक स्थिति ठीक न रही कारण भल को भल रूप से विवेचना करें। सभा समिति रुक्ष व्यापार बंधक मन में आघात देपे। सामाजिक स्तर में सब कथ को हालुका भाव में ग्रहण कले क्षति में पड़े। प्रत्येक काम नेतृत्व नहीं प्रशंसित हे। नंबर 10 मकर राशि, कर्म क्षेत्र में समस्या गुड़िक शिथिलता पड़ा कारण मनरे उत्साह वृद्धि पाइब, किंतु भूल बुझाणा हेतु निज लोक शत्रुता करसबे। पूर्वर सुचिंत योजना ठीक भाव में बदल कष्टकर हो पाए। प्रत्येक क्षेत्र में धर्यहरा न हो कार्य कले उपकृत हे। नंबर 11 कुंभ राशि, स्वगृही शनिश्वर हेतु शारीरिक सुस्थता पूर्ण मात्रा रे रखिबो। दिन भितर खर्चांत हेबे सिना, किंतु कोनोसी काम अटकिबो नाही। ऑफिस काम रे कोनोसी घटना मन को बारंबार आलोड़ित करिबो। परिवार रे पुत्र कन्या हेतु केतेक समस्या को नहीं चिंतित रखिबे। नंबर 12 मीन राशि, आज पारिवारिक प्रशासनिक जानवाहन निर्माण और यात्रा सुफल पाइबे। आगामी कौन काम सकाशे किसी गुरुत्वपूर्ण निष्पत्ति नेबा पूर्वर परिवार से आलोचना कले भल हेब। जहाँ को निजर बोली विश्वास करुछंती सेई लोकमाने विश्वासघातकता करिपारंती। बहु प्रतीक्षित खबरटी आज अपराह्न पाइबे।